ନମସ୍କାର ଜୟ ଜଗନ୍ନାଥ ସାଙ୍ଗମାନେ ଶୁଭ ସକାଳ। ବର୍ତ୍ତମାନ ଆଜି ବାହାରିଛୁ ଆମେ ପୁରୀ ଜଗନ୍ନାଥ ମନ୍ଦିର। ଆମ ସହିତ ଜଣେ ବଡ଼ ଭାଇ ବି ଅଛନ୍ତି, ମୋ ସାଙ୍ଗଟା ବି ଗାଡ଼ି ଚଲାଉଛି। ବର୍ତ୍ତମାନ ଚାଲୁ ଆମେ ପୁରୀ ଅଭିମୁଖେ। କୋଣାର୍କ ଦେଇକି ଚନ୍ଦ୍ରଭାଗା ଦେଇକି ସବୁ ବୁଲାବୁଲି କରିକି ଆମେ ଆସିବୁ। ବହୁତ ଦିନ ପରେ, ଦୀର୍ଘ ଦିନ ପରେ ଆମର ଯାତ୍ରା ସଫଳ ହେଇଛି। କେତେ ଦିନ ହେଲାଣି ସାଙ୍ଗଟା ଆମର ଭାଇଟା ମୋତେ କହୁଥିଲା ଯେ ପୁରୀ ଚାଲ କିନ୍ତୁ ଆମେ ପୁରୀରେ ଯାଇପାରିନଥିଲୁ। କାହିଁକି ନା ଜଗନ୍ନାଥଙ୍କ ଡୋରି ଯେପର୍ଯ୍ୟନ୍ତ ନ ଲାଗିଛି ସେ ପର୍ଯ୍ୟନ୍ତ ଆମେ ଯାଇପାରିବା ନାହିଁ, ବୁଝିଲେ କି। ବର୍ତ୍ତମାନ ଆସି ହେଇଗଲୁ ଗୋଟେ ପୋଲ ପାଖରେ। ଆମେ ସେଠୁ ଆହୁରି ରହିଲାଣି 60 କିଲୋମିଟର ପାଖାପାଖି। ଦେହ କ'ଣ ହେଲା ବୋଲିକି ରହିଥିଲୁ, ଗାଡ଼ି ଟିକେ ଅଟକାଅଟକି କରିଥିଲୁ। ବର୍ତ୍ତମାନ ଯିବୁ ବାହାରିଛୁ। ବର୍ତ୍ତମାନ ଆମେ କାକଟପୁର ପାଖାପାଖି ହେଇଗଲୁଣି ଆସିକି। କାକଟପୁର ମନ୍ଦିର ବର୍ତ୍ତମାନ ଦେଖିବେ। କାକଟପୁର ମନ୍ଦିର ଭିତରକୁ ଆମେ ଯାଇପାରିବୁ କାହିଁକିନା କ୍ୟାମେରା ଆଲାଉ ନାହିଁ। ତେଣୁକରି ଏଇଠି ଯଦି ହେବ ବୁଲାବୁଲି କରିକି ଜଳଖିଆ ଖାଇଦେଇକି ପଳେଇବୁ ଆଉ। ମନ୍ଦିର ପର୍ଯ୍ୟନ୍ତ ଗଲୁ କିନ୍ତୁ ମନ୍ଦିର ଭିତରକୁ ତ ଆଲାଉ ନାହିଁ ନା କ୍ୟାମେରା। ଏଇ ଆମ ଭାଇମାନେ ସବୁ ବସିକି ଖାଇଲେଣି। ଜୋରରେ ଭୋକ କଲାଣି। ଗାଡ଼ି ଚଲେଇ ଚଲେଇକି ହାଲିଆ ଆଉ ଦେ ଦାବି ପକା। ଗୁଡ଼ାଏ ବାଟ ପଳେଇ ଆସିଲୁଣି, ନ ଖାଇଲେ ଆଉ କ'ଣ ହେବ। ଖାଇବା ବିନା ତ ସବୁ, ଖାଇବା ପାଇଁ ତ ସବୁ। ବର୍ତ୍ତମାନ ପାଖାପାଖି ହେଲୁ, ଚାଲିଛି ବର୍ତ୍ତମାନ ଆମର ଗାଡ଼ି। ତଥାପି ଆହୁରି କେତେ ଗୁଡ଼ିଏ ବାଟ ରହିଲାଣି, ଅତିକ୍ରମ କରିବାକୁ ପଡ଼ିବ। ମେନ୍ କଥା ହେଉଛି ଆଜି ଥଣ୍ଡା ପାଗକୁ ବହୁତ ବଢ଼ିଆ ହେଇଛି ପାଗଟା ବି ଭଲ ହେଇଛି, ପୁରା ଥଣ୍ଡା। ଏଇଟା ପୁରୀ କୋଣାର୍କ ମେରାଇନ୍ ରୋଡ଼ ପାଖାପାଖି ପଳେଇ ଆସିଲାଣି। ଦୁଇ ସାଇଡ଼୍ ବି ଭଲ ଦେଖିପାରୁଥିବେ ଆପଣଙ୍କର କାଜୁ ବଣ ଗୁଡ଼ାକ। ଆଉ କିଛି ସମୟ ଭିତରେ ପହଞ୍ଚିବା ଆମେ କୋଣାର୍କ ରାସ୍ତା। ବର୍ତ୍ତମାନ ଆସି କୋଣାର୍କରେ ପହଞ୍ଚିଗଲୁ। ଦୁଇ ସାଇଡ଼୍ ତ ଏଠି ତ ଯାହା ସବୁ ଖାଲି କାଜୁ କାଜୁ, ଭଲ କାଜୁ ବି ନାହିଁ, ସବୁ ଯାକ ଦୋକାନ କାଜୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ କୋଣାର୍କ ମନ୍ଦିର ପାଖରେ। ତଥାପି ବହୁତ ଲୋକ ବି ବହୁତ ଅଛନ୍ତି। ଓଡ଼ିଶାର ସୁନ୍ଦର କାରୁକାର୍ଯ୍ୟ ହେଉଛି କେବଳ କୋଣାର୍କ ମନ୍ଦିର। ଆପଣ ତ ଜାଣିଥିବେ ସମସ୍ତେ, ଏହାର ବହୁତ ଷ୍ଟୋରି ଅଛି, ଧର୍ମପଦର ଷ୍ଟୋରି ବି ରହିଛି। ଫାଇନାଲି କୋଣାର୍କ ମନ୍ଦିର ଭିତରକୁ ଆମେ ପଶିଲୁ, ଏଣ୍ଟ୍ରି କଲୁ। 40 ଟଙ୍କା ଟିକେଟ୍। ପପୁ ପମ୍ପମ୍ କମେଡ଼ି। କୋଣାର୍କ ମନ୍ଦିର ହାଜେ ନୋଟ୍ ଲୁଙ୍ଗୁଡ଼ା ନରସି। चलिए फोटो शूट शुरू
Cuatro. କ'ଣ କୁରୁମ କୁହ ବେଙ୍ଗକରାଜ କୁରୁମ କୂଅରେ ବେଙ୍ଗରାଜ ଏଥିରେ 1200 ବଢ଼େଇଙ୍କ ଜୀବନ ହେଇଥିଲେ 1200 ବଢ଼େଇଙ୍କ ଜୀବନ ବର୍ତ୍ତମାନ ଆମର ସରିଗଲା କ'ଣ ଇଏ କୋଣାର୍କ ମନ୍ଦିର ବୁଲା ସରିଗଲା ବର୍ତ୍ତମାନ ଆମେ ଚାଲୁ ଏବେ କୋଉଠି ନା ଚନ୍ଦ୍ରଭାଗା କେତେ କ'ଣ ହେଉଛି ଲୋକ କେତେ କ'ଣ ଅଛନ୍ତି ଭିଡ଼ କେତେ ଅଛି ଚାଲ ଦେଖିବା फाइनाल आसिक आम पहुँचल चंद्रभागा कूल पानी माने हेवी पानी अच्छी जहाँ तो कूल लंघिक खाऊ खाऊ जय जगन्नाथ आप देखिपे आम आसिक पहुँच जाइछु चंद्रभागा कूल आ किस समय पर अलग जगह जीव रामचंद्र बाजी अच्छी जगह तो जाइए बहुत दिन पर चंद्रभागा को आज आसी खाली चंद्रभागा नुह पूरी भी जीवु जगन्नाथ मंदिर जीवु आम 3-4 जन आम सांग मैंने आसू बड़ भाई भी जन अच्छा सहित आम बुलिकी आप देखू जहाँ हूँ बहुत दिन प्रतीक्षा आज अंत घटी शेष फाइनाल 1 ईयर पाखापाखि 1 ईयर हम आम आसू आसू प्लानिंग कर आसीपार कहीं जगन्नाथ डोरी लगे सहीटा हूँ मेन रिजन जो मानकर जहाँ भी हो डोरी न लगे पर्यटन आपण मैंने आसपारे फाइनाल आम आसिक पहुँचलु रामचंद्र पाखे देखिया कौन केमती भीतर दृश्य मोबाइल तो अलाउ ना भर देखा माँ रामचंडी पीठ बहुत भी मानसिक भक्त आसिक ये शंखा आउ कपड़ा भी बांधती हूँ माँ रामचंडी पीठ बोटिंग हुए ना बहुत गुड़ा केत गुड़ा आई हाँ बहुत दलमाल हो गलानी जाना तितुई दलमाल बहुत हो गलानी बोटिंग पे प्राइस लिखाई तथापि प्लेस नहीं कि प्राइस रोचे के 1500 रोचे 800 रोचे 2000 1000 300 500 800 विभिन्न प्रकार प्राइस रहा रामचंडी टू सी माउथ रहा के 1500 विभिन्न प्रकार सब अच्छी आप आसिक देखिपारे लक्ष्य गाछ एपन भी खोला ना रे दुकान पूरा बंद अच्छे किना किनी कर